ଆଜିର କାଳାଂଶରେ ସମସ୍ତ ପିଲାମାନଙ୍କୁ ମୋର ସ୍ୱାଗତ। ପିଲାମାନେ, ତମେମାନେ ସମସ୍ତେ ଆଗରୁ 4 ଓ 5ର ପରିଚୟ ପଢ଼ିଥିଲେ। ଆଜି ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି, ସମସ୍ତେ କହିବ। କେତୋଟି 1 ମିଶିଲେ 4 ହେବ? ଚାରିଟି। କେତୋଟି 1 ମିଶିଲେ 5 ହେବ? ପାଞ୍ଚଟି। 1ରେ କେତେ ମିଶିଲେ 5 ହେବ? ଚାରି। 2ରେ କେତେ ମିଶିଲେ 4 ହେବ? 2। 2ରେ କେତେ ମିଶିଲେ 5 ହେବ? ତିନି। ତାହେଲେ ଆମେ ଆଜି କ'ଣ ପଢ଼ିବା ଜାଣିଛ? 6ର ପରିଚୟ। ଆଜି ଆମେ ଏଇ 6ର ପରିଚୟ ପଢ଼ିବା। ଏଇ ଦେଖୁଛ 6, 6, ଏଇଭଳି ଭାବରେ 6 ତମେ ଲେଖିବା। ଆଜି ଏଇ 6 ପରିଚୟଟିକୁ ପଢ଼ିବା। ଏ ଦେଖ, ମୁଁ ବର୍ତ୍ତମାନ ଦେଖଉଛି, ପଢ଼ିବା। ଏଇଟା କ'ଣ କହିଲ? ଏଇଟା ହଉଛି ବିଲାତି ବାଇଗଣ। 1, 2, 3, 4, 5, 6। ଛଅଟି ବିଲାତି ବାଇଗଣ। ତାପରେ ଆଉ ଦେଖିବା, ଆଉ ଗଣିବା। ଏ ଦେଖିଲ କ'ଣ? ଆଳୁ। ଆଳୁ ସେମିତି ଗଣିବା। 1, 2, 3, 4, 5, 6। ଛଅଟି ଆଳୁ। ତାପରେ ଦେଖିବା ଏଇଠି, ଏଇଟା କ'ଣ ଦେଖିଲ? ଇଏ କ'ଣ? ବାଇଗଣ। 1, 2, 3, 4, 5, 6। ଛଅଟି ବାଇଗଣ। ତାପରେ ଆଉ ଦେଖିବା, ଇଏ କ'ଣ କହିଲ? ପିଆଜ। 1, 2, 3, 4, 5, 6। ଛଅଟି ପିଆଜ। ତାପରେ ଏ କାଠି, ଏଇ କାଠି ଆଣି ଗଣିବା ସମସ୍ତେ। 1, 2, 3, 4, 5, 6। ଆମର କୋଉ କୋଉ ସଂଖ୍ୟା ମିଶି 6 ହଉଛି ଦେଖିବା। ମୁଁ ଏଇଠି ଧରିଛି ଗୋଟିଏ କାଠି। ଏ ହାତରେ କେତେଟା କାଠି ଅଛି ଦେଖିବା। 1, 2, 3, 4, 5। ଆମେ ଯେତେବେଳେ ଗଣିବା ମିଶେଇକିରି, ଆଗ 1, 1ର ପର ସଂଖ୍ୟା ଠାରୁ ଗଣିବା। 1 ପରେ 2, 3, 4, 5, 6। 1ରେ 5 ମିଶିଲେ ହେଲା 6। ଏଠି ଦେଖିବା, ଏଇ ଦୁଇଟି କାଠି ଅଛି। 1, 2। 2ରେ କେତେ ମିଶିଲେ 6 ହବ? ଏଇଠି ଦେଖ କେତେଟା କାଠି ଅଛି। 1, 2, 3, 4। 2ରେ ପର ଠାରୁ ଗଣିବା। 3, 4, 5, 6। 2ରେ 4 ମିଶିଲେ 6। ଏଇଠି ଦେଖିବା, ତିନିଟି କାଠି ଅଛି। ଇଏ ଅଛି 3। 3ରେ କେତେ ମିଶିଲେ 6 ହବ? ଏପଟେ ଅଛି କେତେଟା କାଠି? 1, 2, 3। 3 ପରଠାରୁ ଆମେ ଗଣିବା। 4, 5, 6। 3, 3, 6। ଏଇଠି ଦେଖିବା, ଚାରିଟି କାଠି ଅଛି। 4ରେ କେତେ ମିଶିଲେ 6 ହବ? ଏଠି ଅଛି କେତେଟା କାଠି? 1, 2। ଦୁଇଟି କାଠି। 4, 5, 6। 4ରେ 2 ମିଶିଲେ 6। ଇଏ କେତୋଟି କାଠି ଅଛି? ପାଞ୍ଚଟି। 1, 2, 3, 4, 5। 5ରେ କେତେ ମିଶିଲେ 6 ହବ? ଏଠି ଅଛି 1, 5, 1, 6। ଆମେ ବର୍ତ୍ତମାନ କହିବା କୋଉ କୋଉ ସଂଖ୍ୟା ମିଶି 6 ହଉଛି। 1, 5, 6, 2, 4, 6, 3, 3, 6, 4, 2, 6, 5, 1, 6। ଆମେ ଏମିତି ସବୁ ଘରେ ଅଭ୍ୟାସ